ଆଉ ଭାଇ କେମିତି ଚାଲିଛି? ଭାଇ ତ କରିବା ଲୋକ ଟୁଟିଆ ଫଟିଆ ପରିବା ଆଇଟମ୍ ଗୋଟେ କରିକି ଖାଇବା ଆଉ କ'ଣ। ଯାହା ହଉ ଏଇଟା ଖୁସି ଆଉ। ମତେ ଡାକିବ କି ନାହିଁ? ଆପଣଙ୍କୁ ଡାକିବାନି କେମିତି ହବ। କ'ଣ କ'ଣ ଆଜି ଆଇଟମ୍? ଆଜି ହେଉଛି ଅରୁଆ ଭାତ, ହଁ ଡାଲମା ତରକାରୀ ହଁ ଆଉ ପନିର ଟିକେ ହେଉଛି ଆଉ। ଆଚ୍ଛା ଆଚ୍ଛା ହଉ।